ମାନେ ଆମେ ଆଜି ବନ୍ୟପ୍ରାଣୀ ସମ୍ବଳ ବିଷୟରେ ଜାଣିବା। ପଶୁ, ପକ୍ଷୀ, କୀଟପତଙ୍ଗ, ମାଛ, କଇଁଛ, କୁମ୍ଭୀର, ସାପ, ବେଙ୍ଗ, ଜୋକ, ଅଣୁଜୀବ ଇତ୍ୟାଦି ଜୀବଜନ୍ତୁମାନଙ୍କୁ ବନ୍ୟପ୍ରାଣୀ ରୂପେ ବିଚାର କରାଯାଏ। ଏମାନେ ଜୈବମଣ୍ଡଳରେ ଏକ ଜୈବ ବିବିଧତା ସୃଷ୍ଟି କରିଥାନ୍ତି। ବନ୍ୟପ୍ରାଣୀ ପ୍ରକାର, ଖାଦ୍ୟ ଶୃଙ୍ଖଳା ଓ ଖାଦ୍ୟସ୍ତର ଅନୁସାରେ ପରିଶସ୍ୟଜୀବୀ ଓ ଉତ୍ପାଦନ କେବଳ ଜୀବନ୍ତ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଗଠିତ। ଖାଦ୍ୟସ୍ତର ଅନୁସାରେ ପ୍ରାଣୀମାନଙ୍କୁ 4 ପ୍ରକାରରେ ବିଭକ୍ତ କରାଯାଏ, ଯଥା ଶାକାହାରୀ ବା ତୃଣଭୋଜୀ, ମାଂସାହାରୀ ବା ମାଂସାଶୀ, ଉଭୟଭୋଜୀ, ଏବଂ ମୃତୁପଜୀବୀ ବା ମୃତୁଭୋଜୀ ବା ଅପଘଟକ। ପରପୋଷୀ ଜୀବମାନଙ୍କୁ ସେମାନଙ୍କର ଶରୀରର ଆକାର ଅନୁସାରେ ସୂକ୍ଷ୍ମ ଭକ୍ଷକ ଏବଂ ବୃହତ୍ ଭକ୍ଷକ ଭାବରେ ମଧ୍ୟ ବିଭକ୍ତ କରାଯାଏ। ବନ୍ୟପ୍ରାଣୀ ବିତରଣ, ସମସ୍ତ ପ୍ରକାର ବନ୍ୟପ୍ରାଣୀ ନିଜର ବଞ୍ଚିବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଅରଣ୍ୟ, ତୃଣଭୂମି ଓ ଗୁଳ୍ମ ପ୍ରଭୃତି ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତେଣୁ ସେମାନଙ୍କର ଜୀବନ ଅରଣ୍ୟ ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ଭୂପ୍ରକୃତି, ମୃତ୍ତିକା, ଜଳବାୟୁ ଇତ୍ୟାଦି ଅନୁସାରେ ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଅରଣ୍ୟ ଦେଖାଯାଉଥିବାରୁ ସେହି ଅନୁସାରେ ସେଠାରେ ଭିନ୍ନ ଭିନ୍ନ